ଯେଉଁ ଆମର ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ଲାଟେଷ୍ଟ 12ଟା ବେଳର ଯେଉଁ ସୂଚନା ମିଳିଛି ତା ଅନୁସାରେ ବର୍ତ୍ତମାନ ଯେଉଁ ବାତ୍ୟା ଜୋଆନ୍ ତା'ର ଅବସ୍ଥିତି ବର୍ତ୍ତମାନ ହେଉଛି ପାଖାପାଖି 210 କିଲୋମିଟର ବିଶାଖାପାଟନମରୁ 210 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି, ଯେଉଁଟା ଆମ ଗୋପାଳପୁରରୁ ହେବ 320 କିଲୋମିଟର ସାଉଥ୍ ଅଫ୍ ଗୋପାଳପୁର ଏବଂ 390 କିଲୋମିଟର ସାଉଥ୍ ଇଷ୍ଟ ଅଫ୍ ସାଉଥ୍ ସାଉଥ୍ ୱେଷ୍ଟ ଅଫ୍ ପୁରୀ ଏବଂ ପାରାଦୀପଠୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 170 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଏହା ଘଣ୍ଟାକୁ ଆଭରେଜ ଗତ 6 ଘଣ୍ଟା ଭିତରେ ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ତାହା ଆଉ କିଛି ବାଟ ଅତିକ୍ରମ କଲାପରେ ରିକର୍ଭିଂ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବ ଏବଂ ଆଉ ନର୍ଥ ଓଡ଼ିଶା ନର୍ଥ ଆନ୍ଧ୍ରପ୍ରଦେଶ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ଉପକୂଳରୁ ପାରାଲେଲ୍ ମୁଭ୍ କରିବ, ଉପକୂଳ ପାଖାପାଖି ମୁଭ୍ କରିବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତା'ର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ ସାମୁଦ୍ରିକ ବାତ୍ୟାରୁ ତାହାର ତୀବ୍ରତା ହ୍ରାସ ହୋଇ ସେଇଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତା'ର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତା'ର ବେଗ ରହିବ। ତେଣୁ ଆମେ କାଲି ଯେଉଁ କହୁଥିଲୁ 90-100 କିଲୋମିଟର ରହିବ ବୋଲି ତାହା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ କମ୍ ହେବ, 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି ଏବଂ ତାପରେ ସେଇଟା ସ୍ଥଳଭାଗରେ ହୁଏତ ପଶିପାରେ, ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲାପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତା'ର ଆସ୍ତେ ଆସ୍ତେ ତା'ର ତୀବ୍ରତା ଆହୁରି କମି କମି ଯିବ। ଏହାର ପ୍ରକୋପରେ ଯେଉଁ ଆମେ ଆଶା କରୁଥିଲୁ ୱିଣ୍ଡ ସ୍ପିଡ଼୍ ତ କହିଲି, ଲ୍ୟାଣ୍ଡଫଲ୍ କରିବା ବେଳକୁ ସ୍ଥଳଭାଗ ଛୁଇଁବା ବେଳକୁ ତା'ର ବେଗ ପବନର ଗତି ବେଗ ରହିବ ପାଖାପାଖି 60-70 କିଲୋମିଟର ଏବଂ ଯେତେବେଳେ ଆଜି ରିକର୍ଭିଂ କରିକି ଉପକୂଳ ଦେଇକି ଯିବା ଯିବ ସେତେବେଳେ ତା'ର ମାନେ ପବନର ବେଗ ଆସ୍ତେ, ବର୍ତ୍ତମାନ ତ 90 କିଲୋମିଟର ଅଛି ସମୁଦ୍ର ଭିତରେ ଘଣ୍ଟା ପ୍ରତି, ଆସ୍ତେ ଆସ୍ତେ ତା'ର ବେଗ କମି କମି ଆସିବ। ତା'ର ପ୍ରଭାବରେ ବର୍ତ୍ତମାନ ଆମେ ଗତକାଲିଠୁ ଲାଇଟ୍ ଟୁ ମଡରେଟ୍ ରେନ୍ ଆମେ ଦେଖିଛେ, ଏବେ ଟିକେ କିଛି ଅଂଶରେ ବର୍ଷା ଆରମ୍ଭ ହୋଇଛି। ଆଶା ପାଣିପାଗ ବିଭାଗର ଯେଉଁ ଆକଳନ ଅଛି ଆଜି ଏଇ ଗଞ୍ଜାମ ପୁରୀ ଜଗତସିଂହପୁର ଖୋର୍ଦ୍ଧା ଏଇ ଅଞ୍ଚଳରେ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ ଏବଂ ଆପଣମାନେ ଯଦି ଆଜି ପାଣିପାଗ ବିଭାଗର ସତର୍କ ସୂଚନା ଦେଖିଥିବେ କଟକ ଭୁବନେଶ୍ୱର ପାଇଁ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ଆଜି ଏଇ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ।